ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କମେଡ଼ିଆନ୍ କାଳିଆ। ଆଜି ଏମିତି ଜଣେ ବ୍ୟକ୍ତି ମୋ ସାଙ୍ଗରେ ଅଛନ୍ତି, ଯେମିତି ପ୍ରସିଦ୍ଧ ଦହିବରା, ପ୍ରସିଦ୍ଧ ରସାବଳି, ପ୍ରସିଦ୍ଧ ଛେନା ଝିଲି, ସେମିତି ସେ ୟୁଟ୍ୟୁବରେ ଏକ ନମ୍ବର ଜାଗାରେ ଅଛନ୍ତି। ଆଉ ପ୍ରସିଦ୍ଧ କିଏ, ମୁଁ ନାଁ ଜମା କହିବିନି। ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ ଗୁଲୁଆ, ମୋ ସାନ ଭାଇ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ମୋ ଭାଇ ଲୋ। ଓହୋ, ମୁଁ ଓ ଝାଡ଼ି ଦେବି। ମାନେ ମୋତେ ଲାଗୁଛି ଧନ, ତମର ଟିକେ ଦୋଷ ଅଛି। ଯୋଉ ବାବାଜୀ ଫାବାଜୀ ଫୁଙ୍କି ଦିଅନ୍ତି, ସେ ଦୋଷ ଅଛି କି? ନାଇଁ ନାଇଁ ଭାଇ, ତମକୁ ଦେଖିଲି ତ ଶ୍ରଦ୍ଧାଟା ବଢିଗଲା। ମାନେ ପିଚକେଇକିରି ବାହାରିଗଲା ପାଟି ପଟେ। ପାଟି ପଟେ ରକ୍ତ ସର୍କୁଲେସନ ହେଲା ଭଳିଆ ହେଇଛି ଆଉ ନାଇଁ? ବହୁତ ଦିନ ପରେ ଦେଖା ନା ତମ ସାଙ୍ଗରେ। ଦି ଭାଇଙ୍କର ଦେଖା ବହୁତ ଦିନ ପରେ। ଆଚ୍ଛା ଧନ, ଏବେ କ'ଣ ଚାଲିଛି? ପେଟ ବଢି ଚାଲିଛି, ବାଳ ଝଡି ଚାଲିଛି, ଚିନ୍ତା ବଢି ଚାଲିଛି। ଆଉ କ'ଣ ହବ, ଜୀବନ ସଢି ଚାଲିଛି। ମାନେ ଜୀବନଟା ସଡ଼ିଗଲାଣି? ଆଉ କ'ଣ କରିବା, ମଣିଷ ଜୀବନରେ କିଛି ନାହିଁ। ମାନେ ଯେମିତି କଦଳୀକି ପଚେଇ ଦିଅନ୍ତି କାର୍ବାଇଡ୍ ଦେଇକି, ସେମିତିଆ କଥା ଗୁଡ଼ାକ ନାଇଁ? ଆଉ ଏବେ ସୁଟିଂ କ'ଣ ଚାଲିଛି? ଏବେ ଭାଇ, ଆମର ଗୋଟେ ଆତ୍ମା କାନ୍ଦୁଛି ବୋଲି ଗୋଟେ ଏପିସୋଡ ଆସୁଛି। ଯାଉ, ଆତ୍ମା କାନ୍ଦୁ, ମନ ଦୁଃଖ ନାହିଁ, ଗୁଲୁଆ ନ କାନ୍ଦୁ। ମୁଁ କାନ୍ଦିଲେ ଆମ ଭିଉର୍ସ ମାନେ କାନ୍ଦିବେ। ନିହାତି। ତେଣୁ ମତେ ହସିବାକୁ ପଡିବ। ମାନେ ଭିତରେ ପଛେ କାନ୍ଦେ, କିନ୍ତୁ ଉପରେ ଦାନ୍ତଟାକୁ ସବୁବେଳେ ଏ ଦେଖିବାକୁ ପଡିବ। ଯେମିତି ଇଲେକ୍ସନରେ ଗଲେ ଡୁପ୍ଲିକେଟ୍, ଏଇଭଳିଆ ପରିସ୍ଥିତିରେ ରହିବାକୁ ପଡ଼େ। ନାଇଁ, ନାଇଁ, ମୁଁ ସତସତିକା ହସେ। କାରଣ ମୁଁ ଯଦି ସତସତିକା ଆସିବି, ଆମ ଭିଉର୍ସ ମାନେ ବି ସତସତିକା ଆସିବେ। ମୁଁ ଯଦି ମିଛ ଆସିବି, ତାହେଲେ ସେମାନେ ବି ମିଛରେ ମିଛରେ ହସି, ସେଥିପାଇଁ ସତରେ ହସା ହେଉଛି। ସତରେ ହସେ। ଆଚ୍ଛା, ଆଉ କ'ଣ ସିନେମା ଫିନେମା ଆଗକୁ କ'ଣ ଆସୁଛି? ମୁଁ ଶୁଣିଥିଲି ଯେ ଗୁଲୁଆ କ'ଣ ଗୋଟେ ସିନେମା ଆସୁଛି, ହିରୋ କରୁଛନ୍ତି। ନାଇଁ ନାଇଁ, ମୁଁ ବର୍ତ୍ତମାନ ସୁଦ୍ଧା ଚେଷ୍ଟା ଚଲେଇଛି। ତେଣୁ ଭଗବାନଙ୍କର ଆଶୀର୍ବାଦ ଆଉ କେଉଁ ପ୍ରଡ୍ୟୁସରଙ୍କ ଦୂରଦୃଷ୍ଟି ଯଦି ମୋ ଉପରେ ପଡ଼ିଲା, ତାହେଲେ କିଛି କଥା ବଢ଼ିପାରିବ ଆଉ। ନିଶ୍ଚୟ ଦୂରଦୃଷ୍ଟି ପଡ଼ିବନି, ପାଖ ଦୃଷ୍ଟି ପଡ଼ିବ। କାହିଁକିନା ପାଖ ଦୃଷ୍ଟି ପଡ଼ିଲେ ହିଁ ସିନେମାଟି ହେବ। ଆଉ ଆଚ୍ଛା, ୟୁଟ୍ୟୁବ୍ କେମିତି କ'ଣ ଚାଲିଛି? କେତେ କ'ଣ, ମାସକୁ କେତେଟା ଭିଡ଼ିଓ ପଡ଼ୁଛି କ'ଣ? ମୁଁ 2 ମାସରେ ଗୋଟେ ଭିଡ଼ିଓ କରୁଛି, କିନ୍ତୁ ଏବେ ବଢ଼େଇବି। କାରଣ ଏବେ ଏଇ ଯେଉଁ ଆର ମାସରୁ ଆଉ ବାହାର କାମ କିଛି କରିବି ନା, ଇଭେଣ୍ଟ କିଛି କରିବିନି, କେବଳ କରିବି ୟୁଟ୍ୟୁବ୍। ଆଉ ଗୁଲୁଆ ବର୍ତ୍ତମାନ ତ ବହୁତ ବ୍ୟସ୍ତ ଆର୍ଟିଷ୍ଟ। ନାଇଁ, ସେତେ ବି ବ୍ୟସ୍ତ ନାହିଁ। ତଥାପି ବହୁ ବ୍ୟସ୍ତ। ଆଚ୍ଛା, ଘରେ ସବୁ ଆଉ କିଏ କିଏ ଅଛନ୍ତି? ଘରେ ମୋର ନିଜ ବାପା, ନିଜ ମା। ନିଜ ମା ତ? ନିଜ ଭାଇ, ନିଜ ସ୍ତ୍ରୀ, ନିଜ ଦେଢ଼ଶୁର। ଏ ସ୍ତ୍ରୀ କଥାଟି ଯୋଉ କହିଲ, ବା ତ ହେଇନ, ସ୍ତ୍ରୀ ଆଇଲା କୋଉଠୁ? ମାନେ ଭଡ଼ାଟିଆ ସ୍ତ୍ରୀ ନା ନିଜ ସ୍ତ୍ରୀ? ତ ମୁଁ କହିଲି ନିଜର। ତେଣୁ ସମସ୍ତେ ଅଛନ୍ତି ଆଉ। ଘରଟା ଆମର କୋଉ ଜାଗାରେ? ଘର, ନିଜ ଘରଟା ହେଉଛି ଆମର ବ୍ରହ୍ମଗିରି, ପୁରୀ ଡିଷ୍ଟ୍ରିକ୍ଟ ବ୍ରହ୍ମଗିରି। ଆଉ ରହୁଛି ଭୁବନେଶ୍ୱରରେ ଆଉ। ଆଉ ପୁରୀ ଟୋକା ଆମର, ପୁରା ଦେଶୀ ପାଟି ଆଉ ନାଇଁ? ପୁରା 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 ପୁରୀ ଟୋକା। ଆଚ୍ଛା, ଏଠି ରହୁଛ ଭୁବନେଶ୍ୱରରେ? ହୁଁ। ଆଚ୍ଛା, ଖାଲି ୟୁଟ୍ୟୁବ କାମ ନା ଆଉ କ'ଣ ତମର ଅଛି? ହଁ, ଏବେ କାମ କରୁଛି, ପାଣି ପାଇପ୍ କାମ, ୱାରିଂ କାମ, ଇଲେକ୍ଟ୍ରିକ୍ କାମ। ଆଉ ଯୋଉ ମ୍ୟୁନିସିପାଲିଟି କାମଟା? ନାଇଁ, ସେଇଟା ମନା କରିଦେଲି ବା, ସେଇଟା ଏବେ ମନା କରିଦେଲି। ବଜେଟ୍ କମିଗଲା। ବଜେଟ୍ କମିଗଲା। ଯାଉ, ଦେଖନ୍ତୁ, ଆପଣମାନେ ଦେଖିବେ, ଗୁଲୁଆ କମ୍ ଦିନ ଭିତରେ ମ୍ୟୁନିସିପାଲିଟି କାମ ପୁଣି ଅଧିକା ପଇସା ପାଇଲେ ନିହାତି କରିବେ। ଆଉ ମୁଁ ଯୋଉ ପଇସା ପାଇବି, ତାର ଅଧା ମୁଁ କାଳିଆ ଭାଇକି ଦେବି। ଦି ଭାଇ ଯା 50-50 ନେଇଯିବୁ। ଆଉ ଆମର ତ ବହୁତ ପୁରୁଣା ଭାଇଟା ମୋର। ସମ୍ପର୍କ। ସମ୍ପର୍କ। ନିବିଡ଼ କିନ୍ତୁ ସମ୍ପର୍କ। ଏତେ ଦିନ ପରେ ଦେଖା ହେଇଛି। ଆଉ ସିଏ ତ ୟୁଟ୍ୟୁବର ରାଜା ବର୍ତ୍ତମାନ। ନାଇଁ ନାଇଁ, ସେମିତି କିଛି ନାହିଁ। ଆଚ୍ଛା, ଆଉ ଗୋଟେ ସତ କଥା କହିବି, ଗୁଲୁଆଙ୍କୁ ବହୁତ ଝିଅ ଭଲ ପାଆନ୍ତି, ଝିଅମାନେ। କେତେ ଜଣ ପ୍ରପୋଜ କରିଛନ୍ତି ଗୁଲୁଆକୁ? ମୁଁ ଜାଣିବାରେ ମତେ କେହି ପ୍ରପୋଜ ନାଇଁ ନାଇଁ, ଯୋଉଟା ତମର ଯୋଉ ଆମର କ'ଣ ସେ ଯୋଉ ଅଛି ବସଷ୍ଟାଣ୍ଡଟା, ଆମର ଭୁବନେଶ୍ୱରରେ ବଡ଼ ବସଷ୍ଟାଣ୍ଡଟା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆପଣଙ୍କୁ ଗୋଟେ ଝିଅ ଆସିଥିଲା ଅପେକ୍ଷା କରିବା ପାଇଁ। ଅପେକ୍ଷା କରିଥିଲା ଗୋଟେ ଝିଅ ଆସି, ବହୁତ ସମୟ ଅପେକ୍ଷା କଲା ପରେ ଆପଣ ଆସିଲେ। ସେ କ'ଣ ଫୁଲ ଜାଗାରେ ଆପଣଙ୍କୁ ଗୋଟେ ବ୍ରିଟାନିଆ ବିସ୍କୁଟ ଦେଇ ଦେଇଥିଲା। ଏଇଟା କ'ଣ ସତ ନା ମିଛ? ନା, ମିଛ ତ କାଳିଆ ତ ମନରୁ ହେଇ, ହେଇ, ବାହାରିକି କହୁଛି। ମୁଁ ମିଛ କହିବି? ଏ, ବୁଝିଲ, ମୁଁ ମିଛ କୁହେ କହ? ନାଇଁ ନାଇଁ, ମୋର ସେମିତି କେସ୍ ହେଇନି। ଯଦି ବି ହେଇଥିବ, ମୋର ମନେ ପଡୁନି। ନାଇଁ ନାଇଁ, ଝିଅମାନେ ତାହେଲେ ଭଲ ପାଆନ୍ତି? ହଁ, ଭଲ ପାଉଥିବେ, ମୁଁ ଜାଣିନି। ମତେ କେହି ଡାଇରେକ୍ଟଲି କହିନାହାନ୍ତି। ଆଚ୍ଛା ଆଚ୍ଛା, ଗୁଲୁଆଙ୍କର ବାହାଘର କେବେ ହେଉଛି? ଆଉ ବାହାଘର ଆର ବର୍ଷ ହବ। ଆର ବର୍ଷ? ତମେ ଆସିବନି? ନିହାତି ଯିବି ନା। ତାହେଲେ ତ ସେ ନିର୍ବନ୍ଧ ଏ ବର୍ଷ, ବାହାଘର ଆର ବର୍ଷ। ପିଲାପିଲିଟା ବର୍ଷ ଭିତରେ ହବ କି 6 ବର୍ଷ ଲାଗିଯିବ, ମୁଁ ବି ଡାଉଟ୍ରେ ଅଛି। ଯାହା ହଉ, ଭାରି ଭଲ ଲାଗିଲା ମୋ ଭାଇ ସହିତ ଆଜି କଥା ହେଲି, ଗୁଲ ସହିତ। ତମ ସହିତ ବି କଥା ହେଇ ମତେ ବହୁତ ଭଲ ଲାଗିଲା। ଯାହା ହଉ, ବଦଳି ଗଲାଣି। ଆଉ ଗୋରା ବି ଟିକେ ପଡ଼ିଗଲାଣି। ହୁଁ ହୁଁ ଆଉ ଭଗବାନ କରନ୍ତୁ ତମେ ବହୁତ ଆଗ, ଆଉ ଦି ପଇସା, ଏତେ ପଇସା ମାନେ ଇନକମ୍ କର, ଦି ପକେଟ ଫୁଲ ହେଇଯାଉ। ମାନେ ମତେ ଗୁଲୁଆ ଯୋଉ ଭଳି କହିଲା, ପ୍ରକୃତରେ ମତେ ଗୋଟେ ବୈବୁଦ୍ଧ୍ୟ ଲୋକ, ଗୋଟେ ବୟୋଜ୍ୟେଷ୍ଠ ଲୋକ ଭଳିଆ ଆଶୀର୍ବାଦଟେ କଲା। ନାଇଁ, ଭାରି ନାଇଁ, ଖୁସି। ଯାଉ, ପୁରୁଖା ଟୋକାଟି ଆମର। ରହିଲୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।